ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ, ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ସେହି ପାଣିପାଗ ସୂଚନା କେନ୍ଦ୍ରରୁ ଆସିଛି, ଯାହାକି କହୁଛି କି ସାରା ଓଡ଼ିଶାରେ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଓକେ, ତା ଛଡ଼ା ଦକ୍ଷିଣ ଉପକୂଳ ଓଡ଼ିଶା ଉପରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇଛି, ଯାହାଦ୍ୱାରା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ବା ପ୍ରବଳ ବର୍ଷା ଲାଗି ରହିବ। ଆଉ ନେକ୍ସଟ 2-3 ଦିନ ସେମିତି କିଛି କିଛି ସ୍ଥାନରେ ବର୍ଷା ଲାଗି ରହିବ, ଆଉ ହାଲକା ବର୍ଷା ସବୁ ସାରା ରାଜ୍ୟରେ ଦେଖିବା ପାଇଁ ମିଳିବ। ତ ଆମେ ଚାହିଁବା କି ପାଣିପାଗ ସୂଚନା କେନ୍ଦ୍ରର ଏ ଅପଡ଼େଟ୍ଟି ନିଶ୍ଚିତ ସତ ହେଉ, କାରଣ ଆପଣମାନେ ଯେମିତି ଜାଣିଥିବେ ସେହି ପାଣିପାଗ ସୂଚନା କେନ୍ଦ୍ର କହିଥିଲା କି ଜୁନ 30 ବର୍ଷା ଆରମ୍ଭ ହେବ, ଲଘୁଚାପ ଜନିତ ବର୍ଷା 3-4 ଦିନ ଲାଗିକି ରହିବ, ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ସତ କ'ଣ, ଓଡ଼ିଶାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ଅଲରେଡ଼ି ହୋଇସାରିଲାଣି। ଓକେ, ତ କ'ଣ ରହିଛି ପାଣିପାଗ ସୂଚନା କେନ୍ଦ୍ରର ଲେଟେଷ୍ଟ ଅପଡ଼େଟ୍, ଆଉ କିଛି ଜିଲ୍ଲାକୁ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି, ତ ଏସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଏବେ ହିଁ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହୋଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ଟି ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଅଲରେଡ଼ି ସବସ୍କ୍ରାଇବ୍ ହୋଇକି ଅଛି। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ପୂର୍ବ ଭିଡ଼ିଓ ଭଳି ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା, ପାଣିପାଗ ସୂଚନା କେନ୍ଦ୍ର କହୁଛି କି ସାରା ଓଡ଼ିଶାରେ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଉ ଆପଣମାନେ ଯେମିତି ଜାଣୁଥିବେ କି ବର୍ଷା ସିଜିନ୍ ଶ୍ରାବଣ ମାସ ଚାଲିଛି, ତା ମାନେ ଧାରା ଶ୍ରାବଣ ବର୍ତ୍ତମାନ ଚାଲିବା କଥା, ସବୁଆଡ଼େ ବର୍ତ୍ତମାନ ପାଣି ଫୁଲ୍, ଖାଲି ପାଣି ହିଁ ପାଣି ଦେଖାଯିବା କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି, ଚାଷ ଜମିରେ ତଳା ତ ଛାଡ଼, କିଛି ଚାଷ କାମ କରି ହିଁ ହେଉନାହିଁ ପାଣି ସର୍ଟେଜ୍ ଯୋଗୁଁ। ଓକେ, ତ ଏମିତି ବହୁତ ଭାଇମାନେ, ବହୁତ ସାଙ୍ଗମାନେ ମୋତେ କମେଣ୍ଟରେ ଲେଖୁଛନ୍ତି କି ପାଣିପାଗ ସୂଚନା କେନ୍ଦ୍ର କହୁଛି କି ଏଇ 8 ଜିଲ୍ଲାକୁ ସତର୍କ ସୂଚନା, ପ୍ରବଳ ବର୍ଷା ହେବ, ସେଠି 13 ଜିଲ୍ଲାକୁ ସୂଚନା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା, ସବୁଆଡ଼େ କି 2 ଦିନରେ ଥରେ ଲେଖେ ସତର୍କତା ସୂଚନା ଦିଆଯାଉଛି ପ୍ରବଳ ବର୍ଷା ହେବ ବୋଲି। କିନ୍ତୁ ବର୍ଷା କ'ଣ, ପୁରା ଜୋରଦାର ଖରା ଦେଖାଉଛି। ଓକେ, କିନ୍ତୁ ଆମେ ଚାହିଁବା କି ଏହି ସୂଚନାଟି ସତ ହେଉ, କାରଣ ବର୍ତ୍ତମାନ ଏତେ ସମୟ ଅତିବାହିତ ହୋଇଗଲାଣି ଚାଷ କାର୍ଯ୍ୟ ପାଇଁ, ଯାହାକି ଆଉ ଟିକିଏ ଅଧିକ ଯଦି ଲେଟ୍ ହେବ ତାହେଲେ ଅସୁବିଧା ହେବ। କାରଣ ଆପଣମାନେ ଜାଣିଥିବେ କି କୃଷି କାର୍ଯ୍ୟ ପ୍ରଭାବିତ ହେଲା ମାନେ ସବୁ ପ୍ରକାର ସମସ୍ୟା ଦେଖାଯିବ। ବାରମ୍ବାର ମୁଁ ଯାହା କହୁଛି କି ହେଲ୍ଥ ଇସ୍ୟୁ ପାଖରୁ ନେଇକି ଆଉ ଦର ବୃଦ୍ଧି ପର୍ଯ୍ୟନ୍ତ ସବୁଯାକ ସମସ୍ୟାରେ ଆମମାନଙ୍କୁ ସାମ୍ନା କରିବା ପାଇଁ ହେବ। ଆମେ ଚାହିଁବା କି ପାଣିପାଗ ସୂଚନା କେନ୍ଦ୍ର, ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ସୂଚନା କେନ୍ଦ୍ର ଯାହା ବି ଅପଡ଼େଟ୍ ଦେଉଛି ସେଇଟା ସତ ହେଉ, କାରଣ ଆମକୁ ତାଙ୍କର ବି ଦୋଷ ଦେଇ ଲାଭ ନାହିଁ। କାରଣ ମୌସୁମ ବାୟୁ ଧୋକା ଦେଉଛି ଆପଣମାନେ ଯେମିତି ଜାଣିଥିବେ, ଆଉ ସକ୍ରିୟ ଥିଲେ ମଧ୍ୟ କିନ୍ତୁ ବର୍ଷା ଝରୁ ନାହିଁ। ତା ଛଡ଼ା ପାଣିପାଗ ସୂଚନା କେନ୍ଦ୍ର ସବୁବେଳେ ମଧ୍ୟ ସଠିକ୍ ଅପଡ଼େଟ୍ ଦିଏ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଆମେ ବି କିଛି ବୁଝିପାରୁନାହାନ୍ତି, କାରଣ ସେଇ ଫନି ଯେଉଁ ସାଇକ୍ଲୋନ୍ ହେଇଥିଲା ସେଥିରେ ସଠିକ୍ ପାଣିପାଗ ସୂଚନା କେନ୍ଦ୍ରର ଅପଡ଼େଟ୍ ପାଇଁ ବହୁତ ଜନଜୀବନ ରକ୍ଷା ପାଇଗଲେ। ଓକେ, ତ ସେଥିପାଇଁ ପାଣିପାଗ ସୂଚନା କେନ୍ଦ୍ରକୁ ଦୋଷ ଦେଇ ମଧ୍ୟ ଲାଭ ନାହିଁ, କିନ୍ତୁ ଆମେ ଚାହିଁବା କି ବର୍ଷାର ପରିମାଣ ନିଶ୍ଚିତ ଭଲ ରହୁ ଆମ ଓଡ଼ିଶାରେ, ଆଉ ସଠିକ୍ ଅପଡ଼େଟ୍ ଯଦି କମ୍ ସେ କମ୍ ପାଣିପାଗ ସୂଚନା ଦିଅନ୍ତା, ତାହେଲେ ଆମର ପ୍ରିପେରେସନ୍ଟା ମଧ୍ୟ ସେମିତି ସଠିକ୍ ହୁଅନ୍ତା। ଓକେ, କାରଣ ଆମେ ବର୍ଷା ହେବ ବୋଲି ଶୁଣିକି ଆମେ ୱେଟ୍ କରିଯାଉଛନ୍ତି, ନହେଲେ ଲୋକମାନେ ଅନ୍ୟ କୌଣସି କ୍ୟାନେଲ୍ରୁ ପାଣି ଉଠାନ୍ତେ, କିମ୍ବା ପାଖରେ ଯଦି ପୋଖରୀ ଥିବ ୱାଟର୍ ପମ୍ପ ଲଗାଇକି ସେଠି ପାଣି ମଧ୍ୟ ଉଠାଇ ପାରନ୍ତେ, ଯାହାଦ୍ୱାରା ସେମାନେ ଆଗତୁରା ପ୍ରିକସନ୍ ନେଇପାରନ୍ତେ। କିନ୍ତୁ ଆମେ ଶୁଣୁଛନ୍ତି ବର୍ଷା ହେବ କିନ୍ତୁ ବର୍ଷା ନାହିଁ। ଆପଣମାନେ ବିଗତ ମାସେ 2-1.5 ମାସ ହେଲା ଦେଖିଚାଲିଥିବେ କି 9ରୁ ଢାଳିବ ପ୍ରବଳ ବର୍ଷା, 16ରୁ ପ୍ରବଳ ବର୍ଷା ହେବ ସାରା ଓଡ଼ିଶାରେ, 28-29 କିଛି ମାତ୍ରାରେ ବର୍ଷା ହେବ, 30ରୁ 4 ଦିନ ଲଗାତାର ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ସେମିତି କିଛି ବି ଦେଖିବା ପାଇଁ ମିଳୁନି। ବର୍ତ୍ତମାନ ଯାହା ଅପଡ଼େଟ୍ ଆସୁଛି କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 5-7 ଜିଲ୍ଲା ଅଲରେଡ଼ି ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ଓକେ, ତ ଏଇଟା ଥିଲା ଗୋଟେ ଲେଟେଷ୍ଟ ଅପଡ଼େଟ୍। ଆମେ ଏତିକି ହିଁ ଆଶା କରିବା କି ଆମ ଓଡ଼ିଶାରେ ନିଶ୍ଚିତ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହୁ, ବନ୍ୟା ପରିସ୍ଥିତି ସୃଷ୍ଟି ନ ହେଉ, ଏତେ ବର୍ଷା ନ ହେଉ, ଯେତିକି ଆବଶ୍ୟକ କମ୍ ସେ କମ୍ ସେତିକି ବର୍ଷା ହେଉ। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଦେଖୁଥିବା ବେଳେ କି ଆପଣ ଯେକୌଣସି ଏରିଆରେ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର କ'ଣ ଲେଟେଷ୍ଟ ଅପଡ଼େଟ୍ ଅଛି, କୋହଲା ପାଗ କରିଛି କି ବର୍ଷା ହେଉଛି କି ହାଲକା ବର୍ଷା ହେଉଛି କି ପ୍ରବଳ ବର୍ଷା ହେଉଛି, ନିଶ୍ଚିତ କମେଣ୍ଟରେ ଗୋଟେ ଲେଖନ୍ତୁ ଏରିଆ ନାଁ ଲେଖିକି, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ଜାଣିପାରିବେ କି କେଉଁ କେଉଁ ଜାଗାରେ ପ୍ରକୃତରେ ବର୍ଷା ହେଉଛି କି ଆମ ସାରା ଓଡ଼ିଶାରେ କେଉଁ ଜାଗାରେ ବି ବର୍ଷା ହେଉନି। ସେଥିପାଇଁ ନିଶ୍ଚିତ ଆପଣମାନେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ଆପଣ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।
ଆଉ ଯଦି ଆପଣମାନେ ଚାହିଁବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି, ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦେବା ପାଇଁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା, ଓଡ଼ିଶା ନିର୍ବାଚନର କେନ୍ଦ୍ରବିନ୍ଦୁ ପାଲଟିଥିଲା କେନ୍ଦ୍ରାପଡ଼ା, ବର୍ତ୍ତମାନ ବି ଉପନିର୍ବାଚନର କେନ୍ଦ୍ରବିନ୍ଦୁ ପାଲଟିଛି କେନ୍ଦ୍ରାପଡ଼ାର ପାଟକୁରା। ପାଟକୁରାରେ ଜିତିବ କିଏ, ବିଜେଡ଼ି ନା କଂଗ୍ରେସ ନା ବିଜେପି, ଓକେ? ସେ ଭିଡ଼ିଓ ଆପଣ ଆସନ୍ତାକାଲି ସକାଳ 7:00 ସୁଦ୍ଧା ନିଶ୍ଚିତ ପାଇଯିବେ। ଯଦି ଆପଣ ସବସ୍କ୍ରାଇବ୍ ଆଗରୁ କେବେ କରିନଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏସବୁ ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ। ହାଭ୍ ଏ ନାଇସ୍ ଡେ। ଜୟ ଜଗନ୍ନାଥ। ବନ୍ଦେ ମାତରମ୍।